हेलो गाइस जय जगन्नाथ। तो आज हम କରିବାକୁ ଯାଉଛୁ ଭାଇ କଣ କରିବାକୁ ଯାଉଛନ୍ତି? आज हम କରିବାକୁ ଯାଉଛୁ ପନିର କନ୍ କନ୍। ତ ଭାଇଙ୍କ କହିବା ଅନୁସାରେ ଆଜି ଆମର ନୂଆ ଡିସ୍ ଗୋଟେ ହଉଛି ପନିର କନ୍ କନ୍। ତ ପନିର କନ୍ କନ୍ ଦେଖିବା ପାଇଁ ଭିଡିଓରେ ଯୋଡି ରୁହନ୍ତୁ। ଯଦି ମୋର ଇଚ୍ଛା ହେଲା ପନିର ଖାଇବାକୁ ଗଲି 3 ପ୍ୟାକେଟ ପନିର ଧରିକି ଆସିଥିଲି। ପିଲା ଖାଇବ ମୁଁ ଖାଇବି ସମସ୍ତେ ଖାଇବେ। ଆପଣଙ୍କ ଚାଲିଛି ବୁଧବାର ଆଇଁଷ ହବନି ପନିର ଖାଇବନି। ଲୁଣ ପକେଇବି ଲୁଣ ପକେଇ ନାହିଁ ପା ଜମା ପକେଇବି କହୁଛୁ ସେଠି ଆଉ କେତେ ଦେବି ର ଆପେ ଭାଇର ଇଚ୍ଛା ହେଲା ଆଜି ପନିର ଖାଇବାକୁ। ଗାଈ ମନା କରୁଥିଲା ଦବା ପାଇଁ କ୍ଷୀର। ଜବରଦସ୍ତ ଗାଈ ରାଣ ପକେଇ କ୍ଷୀର ଆଣି ପ୍ରଥମେ କ୍ଷୀର ଛିଡେଇ ପନିର କରି ଆମେ ଆଣିଛୁ। ଭାଇ ଆଜି ଖାଇବ ପନିର ତରକାରୀ। ସେପଟରେ ଯିବେ ଆଳୁ ଫ୍ରିଜ୍ ଅଛି ତ ପନିର କନ୍ କନ୍ କରିବାକୁ ହେଲେ ପ୍ରଥମେ କଣ ଅନ୍ କରିବାକୁ ପଡିବ ଆମକୁ? ପ୍ରଥମେ ପନିର କିଣିବାକୁ ପଡିବ। ହଁ ଫାଷ୍ଟ ତ ଏଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ପନିର କିଣିବାକୁ ପଡିବ। ପନିର କିଣିକି ଆଣିବେ। ତାପରେ ଧୁଆ ଧୁଇ କରିସାରିଲା ପରେ ନେକ୍ସଟ ପ୍ରୋସିଜର ହେଲା ଏମିତି ଗ୍ୟାସ ଯାହା ଥିବ ଅନ୍ କରି ଟିକେ ତେଲ ପକେଇ ତାପରେ ପନିର ପକେଇ ଟିକେ କଚକଚ କରିଦେବେ। ଏପଟରେ ଭାଇ ଆମର ଟମାଟୋ କଟିଂ ଅପରେସନ ଜାରି ରଖିଛନ୍ତି। କାଟିଦିଅ। ତ ପନିର ଏବେ ପୁରା ଭଲସେ ଭାଜି ହେଇସାରିଲାଣି। ତ ଏପଟରେ ଭାଇ ଆମର ପନିରକୁ ପୁରା କାଢି ସାରିଲେଣି ଭଲ ଭାବରେ। ଭଲ ଦୁସୁଚି। ଆଜି ପୁରା ଉଡିବ ପନିର କନ୍ ଆଜି ପୁରା ମାର୍କେଟ ନବ। ନର୍ମାଲ ଆମର ପନିର ଟା ପୋଡା ହୁଏ ଯେହେତୁ ସମୟ ଅଭାବ ଅଛି ନା ସେଇଥିପାଇଁ ଏମିତି ଭଜା ଏଟା କାହା ଦେହରେ ପୋଡା ହୁଏ ତମର? କୋଇଲାରେ ପୋଡା ହବ ତନ୍ଦୁରୀ ଟାଇପର କରାହୁଏ ସେଇ ଟାଇପରେ କିଅ ନା ସେଇଥିପାଇଁ ଏବେ ସମୟ ଅଭାବ ଯୋଗୁ ଏମିତି କରା ନହେଲେ ଆମର ସବୁ ଟିକେ ଅଥେଣ୍ଟିକ ହୁଏ। ଶାଳ ପତ୍ର ଏଇନା ମଗା ହେଇଛି ତା ଦେହରେ ଥୋଲା କରିକି ତା ତରକାରୀ ଦିଆହବ। ଅଦା ପକା ଜିରା ଟିକେ ପକା ଜିରା ଟା ବି ହଁ ଦେ ଲୋଡ କର ହଁ ଏଇଟା ଡାଲଚିନି ପକେଇଛି ଏଇଟା ପକେଇବୁ ଗୋଟା। ଆମେ ବି ଚାଲୁ ଗ୍ରାଇଣ୍ଡରିଂ କରିବା ପାଇଁ। ଗ୍ରାଇଣ୍ଡରିଂ କୁଆଡେ ଯିବା? ଗ୍ରାଇଣ୍ଡରିଂ। ये बड़ी अच्छी बात कही आप। ଆମେ ଏଠି ଆସିଛୁ ଗ୍ରାଇଣ୍ଡରିଂ କରିବାକୁ। ଗ୍ରାଇଣ୍ଡରିଂ ଏବେ ଦେଖ ହେଇଗଲା। ଅଦା ରସୁଣ ସବୁ ପେଷ୍ଟ ହେଇଗଲା। ଏବେ ଆମେ ଯିବୁ ପନିର। ଏପଟରେ ସାଙ୍ଗ ଆମର ପୁରା ମସଲା କଷିକି ପୁରା ଜଂ ଘଷି ସାରିଲାଣି ଏପଟରେ ପୁରା। ବଡ କେବେ ବଡ ତ ଫାଇନାଲି ଗାଇସ୍ ଏପଟରେ ଆମର ମିଠା ଡାଲି ପୁରା ପ୍ରସ୍ତୁତ ହେଇସାରିଲାଣି। ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟରେ କେମିତି ଲାଗୁଛି। ଓଡିଶା ଲୋକ ପାଣି ପକେଇ ହାତ ଛାଣି ପକେଇ ଶିଖିଛି ଆଉ ଘୋରେଇ ଦେଲା ଚାଟିନି ଜଣା ଚଟିନି ଘୋରେଇ ଦେଲା। ନା ଜାଣିଲେ କଣ ହଉ ଦେଖିନି ସାର୍ ଆରାମସେ ଆରେ ଖସୁଛି ଭାତଟା ଧରିଥିଲି ତ ଖସୁଛି କାହିଁକିନା ତାର ଜାଗା ନାହିଁ। ହଁ ଦେଇଦିଅ ମୋର ଅଳ୍ପ ଟିକେ ଡାଲି ମୋର ଇଚ୍ଛା ନାହିଁ ଦେଇଦିଅ କହୁଛ ଦେଇଦିଅ ଡାଲି କଣ ହଳଦୀ ଦେଖାଉନି? ଏତେ ଦିଅ ଏଡିଟିଂ କରୁନୁ ଏଟା ଡାଲି କି ଡାଲି କଣ? ଏଡିଟିଂ କି ଡାଲି ହେଇଛି ଭାଇ? ଏଇ ତୁ ତମ ପାଖରେ ରଖ ଆମର ଦରକାର ହେଲା ଏ ଡାଲିଟା କି ଡାଲି ହେଇଛି? ମିଠା ଡାଲି ବା ଗୁଡ ପଡିକି ତା ଦେହରେ अरे झूठ बोल रहा है, ये झूठ बोल रहा है। ସେଇଥିପାଇଁ ବ୍ରାଉନ ବ୍ରାଉନ ଦେଖାଉଛି। ଟେଷ୍ଟ କୋଉ ହେଇଛି ଭାଇ? ପନିର ଟା କଢା ଅଧିକା କଢା ତଳି ଲାଗିଛି କମିତି ଦେଖ ନା ଭଲ ବଢିଆ ଭାଇ। ଟେଷ୍ଟ ଟା କୋଉ ହେଇଛି? କ୍ୱାଲିଟି ପୁରା କ୍ୱାଲିଟି A1। ମତେ ପନିର ଟୁ ଡାଲିଟା କଣ ଭଲ ଲାଗେ? ଡାଲିଟା ଭଲ ଲାଗେ।
ହରଡ଼ ହେଇଥିଲେ ଅଲଗା ଟେଷ୍ଟ ଆସିଥାନ୍ତା ମୁଗ ମସୁର ପୁଷ୍ପାଞ୍ଜଳି ଡାଲଟା ପିଚି ମସଲା ଖାଲି ଲୁଣ ଡାକୁ ପନିର ଖାଉନି ଭଲ ଏଇଟା ଲୁଣ ଦିଅ ମୁଁ ନେମ୍ ଖାଉଛି ଜିରା ଗୁଣ୍ଡ ଟିକେ ଜିରା ଗୋଟା ଜିରା ଆଡା ପଡିଛି ଗୁଣ୍ଡ ଟିକେ ପଡିଲେ ଭଜା ହେଇକି ଖାଉଛି ତା ଦେହରେ ପନିର ଖାଉଛି ନା ନା ଆଉ ଦେହ ପରେ ଏଠୁ ନେଇଯିବ ଡାଲି ଅଛି ଏଇଠି ଖାଉନାହାନ୍ତି ଅଲଗା ଅଲଗା କଣ ହେଲେ କହୁଛି ମୁଁ ଜାଣିଛି ମନେ ପଡୁନି ତାପରେ ବନ୍ଧୁ ବନ୍ଧୁ ସବୁ ଥାଏ ଆଣନ୍ତି କୋଉଠୁ ଚୋରି ଫୋରି କର ହଁ ଲୁଟ୍ କରନ୍ତି ନା ହଉ ବାଇ କହିଦିଅ ସମସ୍ତଙ୍କୁ ବାଇ କାଟିବନି ଭାଙ୍ଗି ଦେଇଛୁ ତ ଫାଇନାଲି ଆମର ଏବେ ଖାଇବା ସରିଯାଇଛି ଆଉ ବାସ୍ ଶାନ୍ତି ନିଦରେ ଏବେ ଗୋଟେ ଶୋଇବୁ ଆପଣମାନଙ୍କୁ ମଧ୍ୟ ଭିଡିଓ ଭଲ ଲାଗୁଥିଲା ଲାଇକ୍ ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ ଗୋଟେ କରିବେ ଜୟ ଜଗନ୍ନାଥ।